ସାଙ୍ଗମାନେ ଏ ହାରାମି ଲୋକଟିର କାମ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ସାଙ୍ଗମାନେ ଏ ଲୋକଟି ସମସ୍ତଙ୍କ ଠାରୁ ଅଧିକ ପଇସା କମେଇବା ଚକ୍କରରେ ବେଲୁନ ଗୁଡ଼ିକରେ ପମ୍ପ ମାରି ମାରି ଡିଟୋ ଆମ୍ବ ଦେଖାଗଲା ଭଳିଆ କରିଦେଲା। ଆଉ ତାପରେ ଗଛରେ ଏତେ ସାରା ଆମ୍ବ ଦେଖି ବହୁତ ଖୁସି ହେଇଗଲା। ଆଉ ସାଙ୍ଗମାନେ କିଛି ସମୟ ପରେ ଯେତେବେଳେ ସେ ହାରାମି ଲୋକଟି ଏପଟେ କିଛି ଲୋକ ଆସୁଥିବାର ଦେଖିଲା, ସେତେବେଳେ ଲୋକଟି ଚୁପ୍ କି ପମ୍ପଟିକୁ ଲୁଚେଇ ଦେଲା। ଆଉ ସାଙ୍ଗମାନେ ଯେତେବେଳେ ସେ ଦୁଇ ଜଣ କଥା ହେଇ ହେଇ ରାସ୍ତାରେ ଯାଉଥିଲେ, ଆମ୍ବ ଗଛରେ ଏତେ ସାରା ବଡ ବଡ ପାଚିଲା ଆମ୍ବ ଦେଖି ପୁରା ଆଶ୍ଚର୍ଯ୍ୟ ହେଇଗଲେ। ଆଉ ସାଙ୍ଗମାନେ ତାପରେ ସେ ଦୁଇ ଜଣ ଲୋକ ସେ ଆମ୍ବ ଗଛଟିକୁ କିଣିବା କହିକି ପ୍ଲାନ୍ କଲେ। ଆଉ ତାପରେ ଯେତେବେଳେ ସେ ଲୋକଟିକୁ ପଚାରିଲେ, ଆରେ ଭାଇ ଆମେ ଏ ଆମ୍ବ ଗଛଟିକୁ କିଣିବା ପାଇଁ ଚାହୁଁଛୁ, କେତେ ଟଙ୍କାରେ ଦେବେ ବୋଲି କହିଲେ। ଆଉ ସାଙ୍ଗମାନେ ସେଇ ସମୟରେ ସେ ହାରାମି ଲୋକଟି ବାହାନା କରିକି କହିଲା, ଆରେ ଭାଇ ମୁଁ ଏ ଗଛଟିରେ ବହୁତ ପରିଶ୍ରମ କରିଛି, ତେଣୁ ମୁଁ ଏହାକୁ 5 ଲକ୍ଷ ଟଙ୍କାରେ ବିକିବି ବୋଲି କହିଲା। ସାଙ୍ଗମାନେ ଏହା ଶୁଣି ସେ ଦୁଇ ଜଣଙ୍କ ମନରେ ପୁରା ଲୋଭ ଆସିଗଲା। ଆଉ ସାଙ୍ଗମାନେ ସେମାନେ ସେ ବାହାରକୁ ନେଇ 10-15 ଲକ୍ଷ ଟଙ୍କା ବିକିବା ଖୁସିରେ ଆଗ ପଛ କିଛି ନ ଭାବି ସେ ଲୋକଟିକୁ 5 ଲକ୍ଷ ଟଙ୍କା ଦେଇଦେଲେ। ଆଉ ସାଙ୍ଗମାନେ ସେ ଲୋକଟି ପଇସା ପାଇବା ମାତ୍ରେ ହିଁ ସେଠାରୁ ଖସିକି ପଳେଇଲା। ଆଉ ସାଙ୍ଗମାନେ ତାପରେ ଯେତେବେଳେ ସେ ଦୁଇ ଜଣ ଲୋକ ଆମ୍ବ ତୋଳିବା ପାଇଁ ଯାଉଥିଲେ, ଆମ୍ବ ଗୁଡ଼ିକ ହଠାତ୍ ଗାୟବ ହେଇଯିବାର ଦେଖି ସେ ଦୁଇ ଜଣ ପୁରା ଆଶ୍ଚର୍ଯ୍ୟ ହେଇଗଲେ। ସାଙ୍ଗମାନେ ଭିଡିଓଟିକୁ ଲାଇକ୍ କରି 5 ମିଶାଣ 5 କେତେ ହୁଏ କମେଣ୍ଟରେ କୁହନ୍ତୁ।